ସେଇ କମ୍ପାଇକି ଏଚୁ ମୋର ଆତ୍ମାଟା ଯୋଡ଼ି ଯାଇଛି ଏଇ ଗାଁଠୁ। ସେଥିପାଇଁ ମୋର ସବୁ ଯେଉଁ ଫ୍ଲାସ୍ବ୍ୟାକ୍ ଥିଲା ସବୁ ପଳେଇ ଆସିଲା ମୋ ଆଖି ଆଗରେ। କହିକି ଆଜିର ଏତେ ଭବ୍ୟ ସମ୍ବର୍ଦ୍ଧନା ଆଉ ଏତେ ରାଲି କଲାପରେ ମୋ ସବୁ ମନେ ପଡ଼ୁଥିଲା, ଧୀରେ ଧୀରେ ଆସ୍ତେ ଆସ୍ତେ ମନେ ଆସୁଥିଲା କି କେମିତି ମୋର ଏଠି ଗେମ୍ର ଆରମ୍ଭ ହେଲା, କେମିତି ଆମେ ମୁଁ ଷ୍ଟ୍ରଗଲ୍ରେ କେତେ ଜଣ ସପୋର୍ଟ କଲେ, କେମିତି ମୁଁ ଆଗକୁ ବଢ଼ିଲି, ସବୁ ମୋ ଆଖିରେ ଫ୍ଲାସ୍ବ୍ୟାକ୍ ହେଲା ଆଉ ମୁଁ ଭାବୁ ହୋଇଗଲି। ମୁଁ ଗୋଟେ କଥା କହିବି, ଯେଉଁମାନେ ଏବେ ଆଗାମୀ ଯେଉଁ ନ୍ୟୁ ୟଙ୍ଗଷ୍ଟର ମାନେ ଅଛନ୍ତି ତାଙ୍କୁ ମୁଁ ଖାଲି ଗୋଟେ କଥା କହିବି କି ଚେଷ୍ଟା କରନ୍ତୁ ଆଉ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଥିପାଇଁ ପରିଶ୍ରମ କରି ଚାଲନ୍ତୁ। କେଉଁପାଇଁ କି ପରିଶ୍ରମ କଲେ ହିଁ ଆପଣଙ୍କୁ ମିଳିବ, ତାପରେ ହିଁ ଯାଇ ଲୋକଙ୍କ ସପୋର୍ଟ ମିଳିବ। ଯେମିତି ମୁଁ ପରିଶ୍ରମ କରିବା ଆରମ୍ଭ କଲି, ଆସ୍ତେ ଆସ୍ତେ ସମସ୍ତେ ଜୁଟିଲେ, ଜୁଟି ଜୁଟି ଗୋଟେରୁ ଦୁଇ ଜଣ ଆଜି ସାରା ଭାରତ ଜୁଟି ଯାଇଛି ମୋ ପଛରେ। ସେମ୍ ଥଟ୍, ଆପଣମାନେ ପରିଶ୍ରମ କରି ଚାଲନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କୁ ସପୋର୍ଟ ବି ମିଳିବ, ଆପଣଙ୍କୁ ସହଯୋଗ ମିଳିବ, ଆର୍ ଆପଣ ଯେଉଁ ଲକ୍ଷ୍ୟର ସ୍ୱପ୍ନ ଦେଖିଥିବେ ସେଟାକୁ ସାକାର କରିପାରିବେ। ଯେମିତି ଆଜି ମୁଁ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ୍ ନେଇକି ଆମ ସାରା ଓଡ଼ିଶା ଆଉ ଅତାବିରା ସମସ୍ତଙ୍କ ସ୍ୱପ୍ନକୁ ସାକାର କରିପାରିଲି। ଅଲରେଡ଼ି ସରକାର ଏଇ ପଦକ୍ଷେପ ନେଇଯାଇଛି, 39ଟା ଇଣ୍ଡୋର ଷ୍ଟାଡିୟମ୍, 89ଟା ଷ୍ଟାଡିୟମ୍ ଏଇଟା ବିଷୟରେ ସମ୍ମୁଖ କରିଛନ୍ତି ଆଉ ବହୁତ ଗୁଡ଼ାଏ ଘୋଷଣା ବି କରିଛନ୍ତି, ଯେଉଁଟାକି ଆମ ଖେଳାଳିମାନଙ୍କ ପାଇଁ ଭଲ ସୁଯୋଗ। ଆଉ ଓଡ଼ିଶା ତ ଗୋଟେ ସ୍ପୋର୍ଟସ୍ ହବ୍ରେ ସାରା ବିଶ୍ୱରେ ଜଣାଶୁଣା ହେବାକୁ ଆସିଲାଣି, ତ ଏ ବିଷୟରେ କିଛି ତ୍ରୁଟି ନାହିଁ। ଆଉ ଯେଉଁ ଯାହା ତ୍ରୁଟି ଥିବ ମୋର ଏଇ ଅଲମ୍ପିକ୍ର ଗୋଲ୍ଡ ମେଡ଼ାଲ୍ ସବୁ ତ୍ରୁଟିକୁ ପୂରଣ କରିଦେବ, ଏଇଟା ମୋର ଆଶା। ଆଉ ଆଉ ଯାହା କିଛି ରହିଯିବ କି କିଛି ରହିବ, ମୁଁ ମଧ୍ୟ ଯାହା ଯାହା ସମାଷ୍ଟ ନେଇଛି ତାକୁ ଦେବାରେ, ଆଉ ଯେଉଁ ଷ୍ଟ୍ରଗଲ୍ରୁ ମୁଁ ଆସିଛି ସେ ଷ୍ଟ୍ରଗଲ୍ କେମିତି ଆଥଲେଟ୍କୁ ନ ହଉ ସେ ବିଷୟରେ ମୁଁ ଚେଷ୍ଟା କରିବି ଆଉ ପ୍ରୟାସ କରିକି ଆଗାମୀ ଯେଉଁ ଆମ ନ୍ୟୁ ଆଥଲେଟ୍ ଆଜି ଯେଉଁମାନେ ଷ୍ଟ୍ରଗଲ୍ରେ ଅଛନ୍ତି ତାଙ୍କୁ ଗୋଟେ ସୈନ୍ୟ ପଛରେ ଯେଉଁମାନେ ଅଛନ୍ତି ଆଜିକାଲି ସେମାନେ ସ୍କ୍ରିନ୍ ଅନେକ ବନ୍ଧୁକ ସ୍କ୍ରିନ୍ରେ ଥିଲେ, ଅବଦ ସ୍କ୍ରିନ୍ ଆଜି ବହୁତ ସେମାନେ କାମ କରୁଥିଲେ, ଛୋଟ ବଡ଼ ଥିଲେ, ଆପଣ ଜାଣିଛନ୍ତି ସେମାନେ କେଉଁମାନେ ସେମାନେ କ'ଣ ଦେଖନ୍ତୁ, ଗୋଟେ ଟିମ୍ ୱାର୍କ ହୁଏ ଏଥିରେ ଜଣେ ଲୋକ ହିଁ ଆଗେ ଦିଶେ। ଯେମିତି ମୁଁ ଆଜି ସାରା ବିଶ୍ୱରେ ଜଣାଶୁଣା ଲୋକ ହେଇଗଲିନି, ବଟ୍ ମୋ ପଛରେ କେତେ ଲୋକଙ୍କର ତପସ୍ୟା, କେତେ ଲୋକ ଚେଷ୍ଟା, କେତେ ଲୋକ ନିଜ କାମ ଛାଡ଼ିକି ମୋ ପଛରେ ଲାଗିଥିଲେ ଏହି ସଫଳତା ପୂରଣ କରିବା ପାଇଁ, ଆଜି ବି ସେମାନେ ଆଗକୁ ଆସିନାହାନ୍ତି। ବଟ୍ ଏଇଟା କି ସେମାନଙ୍କର ଯେଉଁ ନିଷ୍ଠା ଆଉ ଯେଉଁ ମୋ ପ୍ରତି ପ୍ରେମ ଅଛି ଆଉ ଆଶା ଭରସା ଅଛି ସେଥିରେ ମୁଁ ତାଙ୍କୁ ସଫଳ ହେଲି, ଆଉ ତାଙ୍କର ଯେଉଁ ଚେଷ୍ଟା ସେ କରିଥିଲେ ମୋତେ ଆଗକୁ ନେବାକୁ ସେଥିରେ ସେ ମଧ୍ୟ ସଫଳ ହେଲେ। ଆଉ ମୁଁ ଗୋଟେ କଥା କହିବି, ସେମାନେ ମୋତେ ଏମିତି ପ୍ରେମ କରୁଥାନ୍ତୁ ଆଉ ମୋତେ ସହଯୋଗ କରୁଥାନ୍ତୁ, ମୁଁ ନିଶ୍ଚୟ ତାଙ୍କ ପାଇଁ ଗୋଟେ ଗୋଲ୍ ମେଡ଼ାଲ୍ ନେଇ ଯେତେ ପର୍ଯ୍ୟନ୍ତ ମୁଁ ଖେଳିବି 24, 28, 32 ସେ ପର୍ଯ୍ୟନ୍ତ ମଧ୍ୟ ମୁଁ ଖାଲି ତାଙ୍କ ପାଇଁ ସୁନାମ ଆଣିବି ଆଉ ତାଙ୍କୁ ଯେଉଁ ସେ ଗର୍ବ ସହିତ କହିପାରିବେ କି ମୁଁ ପ୍ରମୋଦ ଭଗବ ପଛରେ ଥିଲି। ପ୍ରମୋଦ ଭାଇ ଗୋଟେ କଥା କହିବେ ଯେ ଅତାବିରାରୁ ଟୋକିଓ, ଟୋକିଓରୁ ଯେତେବେଳେ ସ୍ୱର୍ଣ୍ଣ ନେଇକରି ଆଜି ଆସିଲେ ଅତାବିରା ମାଟିକୁ, ତ ଆଜିର ଫିଲିଙ୍ଗସ୍ଟା କିଭଳି ଥିଲା ଯେତେବେଳେ ଗୋରବୁଗା ଠାରୁ ଅତାବିରା ପର୍ଯ୍ୟନ୍ତ ଆଣିଲେ? ଏଇ ଫିଲିଙ୍ଗସ୍ଟା ଗୋଟେ ଶବ୍ଦରେ କହି ହୁଏନି, ଆଉ ମୁଁ ଖାଲି ଏଇଟା କହିମି କି ଗାଁ ଗାଁ ହେସି, ଆପଣ ବିଶ୍ୱ ବୁଲିଗଲେ ବି ଗାଁକେ କେହି ଭୁଲି ନା ପାରନ୍। ଆଉ ଯେନ୍ଟାକି ଗାଁ ନିଜେ ମୋତେ ବତାଲା କି ପ୍ରମୋଦ ଭଗତ କାଣା ଥିଲା ଆଉ କାଣା ହେଲା ଆଉ ତା ପାଇଁ ଆମେ କାଣା କରିଛୁ ସେଇଟା ଆଜି ଦିଶିଲା ଆମର ଅତାବିରାତି। ସବୁ ସରକାରୀ ବେସରକାରୀ ଛୋଟିଆରୁ ଛୋଟିଆ ଲୋକ ଆଉ ବଡ଼ରୁ ବଡ଼ ଲୋକ ଏକ ଗୋଟେ ସମାନ୍ତର ହିସାବରେ ମୋତେ ଭବ୍ୟ ସ୍ୱାଗତ କଲେ ଆଉ ତାଙ୍କର ଏଇ ପ୍ରେମ ମୋତେ ମୁଗ୍ଧ କରିଦେଲା। ଆଉ ଏହି ଏଇଟା ହିଁ ହେଉଛି ଅତାବିରାର ପ୍ରେମ, ଆଉ ଏଇଟା ହେଉଛି ଅତାବିରା ଗାଁ ଯେନ୍ଟାକି କିଏ ଭୁଲି ନାଇପାରନ୍।